ସେ ପାଖକୁ ଗଲେ ତା ଭିତରେ ଆଲାଉ ନାହିଁ। ଏ ଜଗା ଅଛି ଆଇଫୋନ୍ ଆଣିଛି ଆଇଛି କହୁନୁ ଉଠେଇଦେବ ମୋତେ ଦେବୁ ଫଟୋଟା ଜାଣି ଦେଖିଲି 30-50 ଭୋଗ ନିଅ। ଆମ ସାଇରେ ଚାଲୁନ ମୁଁ ଦେଖିଥିଲି କଳପଡ଼ା କଳପଡ଼ା ମୁଁ କେତେ ବହୁତ ଥର ଦେଖିଲି ତା ଘର ପଡ଼ିବ ବଗଡ଼ା ବା चलो हाँ ऊपर जीवा गले भाता भाता करो भाई कुकुर आ